ମାନସିକ ପୂଜାଟା କ'ଣ କହିଲେ ଯେମିତି ପୂଜା କରୁଛ ଯେମିତି ଠାକୁରଙ୍କୁ ପୂଜା କରୁଛ ଉଠିବି ଗଙ୍ଗା ରୂପକ ଯମୁନା ରୂପକ ଯେଉଁ ଦେଲେ ଏଇ ଗଙ୍ଗା ଯମୁନା ଦେଲେ ୟାକୁ ମାନସିକରେ ସ୍ନାନ କରି ବସିବି ସେଇଥିରେ ଶ୍ରୀଳସୂକ୍ତ ଗାଇବି ସେଇଥିରେ ପୂଜାଟି କରି ପୂଜାର ଶେଷ ହେଲା ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଇକି ପୁନର୍ବାର ଆଉଥରେ ଶରୀର ରୂପକ ସ୍ନାନ କରି ବ୍ରସ୍ କରିକି ଯେହେତୁ ବୟସ୍କ ଲୋକ ହୁଅନ୍ତୁ ଯେଉଁ ଅଭ୍ୟାସ ଅଛି କିଛି ମନା ନାହିଁ ଠାକୁର କହିଲେ ତୋର ଭିତର ସ୍ନାନ ହେଇଗଲା ବର୍ତ୍ତମାନ ତୁ ବାହାର ଦନ୍ତ ଘଷି ମୋ ପ୍ରଭୁଙ୍କୁ ଦେବି ବାହାର ଦନ୍ତ ଘଷିବି କି ଉଷୁମ ପାଣି ଟିକେ ପିଇବି ମୁଁ ଏକାନ୍ତରେ ବସିବି ତାପରେ ଚାହା ଯଦି ଅଭ୍ୟାସ ଅଛି ସେ ବି ଠାକୁରଙ୍କୁ ଦେବ ଠାକୁର ଅଛନ୍ତି ମନା ନାହିଁ କିନ୍ତୁ ଜାଣି ଭଜିଲେ ବିଷ୍ଣୁ ମାୟା ସେ ହରି କରି ପାରେ ଦୟା ଆନନ୍ଦ ଗବା କ'ଣ କହିଲା ନା ଜାଣିକି ଭଜ ବାପାଙ୍କ ପକେଟରେ ଟଙ୍କା ଅଛି ନ କହି ନେଲେ କ'ଣ ହବ ନ କହି ନେଲେ କ'ଣ ହବ ଚୋରି କରି ନେଲୁ ବାପା ଆସିବ ପକେଟରେ ମୋ ପଇସା ଥିଲା କ'ଣ ନେଲୁ ଏବେ ତ ଆଉ ନେବାର ଅସୁବିଧା ହେବନି କାହିଁକିନା ଆଉ ପଇସା ନାହିଁ ହାତରେ ମୋବାଇଲରେ ଅଛି ପଇସା ତ ଠାକୁର କହିଲେ ଜାଣି ଭଜିଲେ ମୁଁ କହିକି ଯଦି ନେବି ଭଗବାନ କହିଲି ମୋ ଘଟରେ ପ୍ରଭୁ ଅଛନ୍ତି ମାଆଙ୍କୁ ସକାଳୁ ଉଠିଲେ ଏଇ ପ୍ରଭୁ ମୋର ଆଉ ଅଭ୍ୟାସ ନାହିଁ ଏଇ ଶୃଙ୍ଖଳା ମା ତ ଜାଣି ଭଜିଲେ ବିଷ୍ଣୁ ମାୟା ହରି କରିଲେ ଦୟା ଦୟା ମାନେ କ'ଣ ଦୟାକୁ ଓଲଟେଇଲେ କ'ଣ ହବ ୟାଦ ମାନେ ମନେ ପକେଇବା ଠାକୁର ଯେତେବେଳେ ସ୍ଥଳରେ ଥିଲେ ଭକ୍ତମାନେ ଗଲେ ସେଇ ତ ପ୍ରେମ ଭାବ ଠାକୁର କହିଲେ ସବୁଦିନେ ଲୀଳା ସତ୍ୟ ଧାମ ସତ୍ୟ ତମେ ପରିବର୍ତ୍ତନ ହେବ ବୋଲି ମୋର କ'ଣ ଦୋଷ ତମର ଯଦି ଦୈନ ବିନମ୍ର ନ ରହିଲା ମୋର କ'ଣ ଦୋଷ ଭକ୍ତ ଯିଏ ତାର ସବୁଦିନେ ସେଇ ବିନମ୍ର ଭାବରେ ରହି ତୁମେ ଯାଉଛ ଗଲେ ଯାଉଛ ଯାଅ କିନ୍ତୁ ଟିକେ ଦୟା କରିଥିବ ଏଇ ଦୟା ନଦୀ କୋଳେ ପଡ଼ିଛି ଆଉ ନା ଆଜ୍ଞା ଆପଣ ନାରେ ଓଲଟେଇ ଦେଇ ଯା କଥାଟାକୁ ଆରେ ସବୁଦିନ ଟିକେ ମୋତେ ମନେ ରଖିଥିବ ମୋତେ ମନେ ରଖିଥିବ କାହାକୁ ମନେ ରଖିବ ମନେ ରଖିବା ସୂତ୍ରଟି ପରମହଂସ ରୂପରେ ଆସି ଠାକୁର ଆମକୁ ଦେଇଦେଲେ ଗୀତାରେ କହିଦେଲେ ଏଇଠି ଦେଇଦେଲେ ଏଇଠି ଦେଖେଇଦେଲେ ଦୀକ୍ଷା ଦେଇକି କହିଦେଲେ ସକାଳୁ ଉଠିବୁ ଉଠିକିରି ମାନସିକ ଭିତରେ ଯେଉଁ ସ୍ନାନ ତର୍ପଣ କରିବୁ ପୁନର୍ବାର ଏ ଦେହଟା ପବିତ୍ର ତା ବୋଲି କ'ଣ ଅଗଧରି ପୂଜା କରିବି ନାହିଁ ସେ ସ୍ତରକୁ ଯିବାକୁ ପଡ଼ିବ ଆଜ୍ଞା ଦ୍ରୌପଦୀ ମାତା ଯେତେବେଳେ ଦୁଶାସନ ଝିକୁଥିଲା ତାଙ୍କୁ ବସ୍ତ୍ର ହରଣ କରୁଥିଲେ ସେ ସମୟରେ ରଜସ୍ଥଳ ଅବସ୍ଥା କରିବେ କ'ଣ ଉପାୟ ଶୂନ୍ୟ ସେ ସମୟରେ ସେ ଭଗବାନଙ୍କୁ ଡାକିଦେଲେ ଅବସ୍ଥା ଖରାପ କ'ଣ ଯେବେ ଛାଡ଼ିବ ଦ୍ରୌପଦୀ ବାଟରେ ତେବେ ଯିବ ତୋର ଭବ କଷ୍ଟରେ ପ୍ରଭୁ ସମସ୍ତଙ୍କୁ ଚାହିଁଲେ ସମସ୍ତଙ୍କୁ ଗ୍ରହଣ କଲେ କେହି ରକ୍ଷା କଲେନି ଶେଷରେ କୃପାଚାର୍ଯ୍ୟ କହିଲେ ଜଣକୁ ଅନା ସମର୍ପଣ କରିଦେଲେ ବସ୍ତ୍ର ରୂପ ହେଇକି ଧାରଣ ହେଇକି ଆଇଲେ ବସ୍ତ୍ର ଅବତାର ହେଇଗଲେ ଆନନ୍ଦ କୁମାର ଠାକୁରଙ୍କର ଅବତାର ବସ୍ତ୍ର ଅବତାର ଭଗବାନଙ୍କର ଆବେଶ ଅବତାର ଆମର ଯେଉଁ ଶରୀରଟାକୁ ଅବତାର ଆମେ ବି ତାଙ୍କ ଅଂଶ ବର୍ତ୍ତମାନ ମାଟି ଚାଲିଗଲା ଆପଣମାନେ କାହିଁ କରୁଛନ୍ତି କାରଣ ଅଛି କ'ଣ ନା ତୁମରି ଶରୀର ଅଂଶ କାଢ଼ିଲ କେଶବ ବୁଝିଲେ ସେଇଠି ମୁଇଁ ତାର ନାମ ଯିବ ମୋତେ ରଖିବାକୁ ନାଥ ଶରୀର ତିଆରି କରିଅଛ ପରାରେ ତୁମ ଅଂଶରୁ ମୋତେ କାଢ଼ିଲ କେଶବ ମୋତେ ରଖିବାକୁ ନାଥ ଶରୀର ତିଆରି ମୋତେ ଯେହେତୁ ଆପଣ ରଖିଥିଲେ ଏ ଶରୀର ଆପଣ ପଳେଇଲେ ମୁଁ ଆପଣଙ୍କ ଅଂଶରେ ମିଶିଗଲି ତେଣୁ ମୁଁ ଆପଣଙ୍କ ଅଂଶରେ ଆପଣଙ୍କର ହେଇଗଲି ବୋଲି ମୁଁ କାହାକୁ କହିବି ମୋର ଆଉ କିଏ ସାରା ବନ୍ଧୁବାନ୍ଧବ କିନେ ତୁମେ ହିଁ ମୋର ବନ୍ଧୁ ଆଉ ତୁମକୁ ଯିଏ ଭଲ ପାଉଛନ୍ତି ସେ ବନ୍ଧୁ ଆପଣମାନେ ଭଲ ପାଉଥିଲେ ସଚଳା ମାଆକୁ ଆପଣମାନେ ଏକତ୍ରିତ ହେଲେ ଠାକୁରଙ୍କ ପାଖକୁ ସେ ଚାଲିଗଲା ଆମେ ବି ଦିନେ ଯିବା କେମିତି ଯିବା ପ୍ରଭୁ ତୁମରି ନାମ ଗାଉଥିବି ତୁମରି ଗୁଣ ଦେଖୁଥିବି ତୁମ ରୂପକୁ ଦେଖୁଥିବି ତୁମ ସାଧୁସନ୍ଥକୁ ଦେଖୁଥିବି ତୁମ ଭଜନ କୀର୍ତ୍ତନ ହେଉଥିବି ମୋ ପ୍ରାଣଟା ଚାଲିଯିବ ଆନନ୍ଦ ଏଇଠି କୃପା କରିବ ଆପଣମାନେ ଦେଖିଲେ ଭଜନ କୀର୍ତ୍ତନ ଚାଲିଥିଲା କାର୍ତ୍ତିକ ମାସ ହେଇଥିଲା ଲକ୍ଷ୍ମୀନ୍ଦର ଆଇଲା ଖାଇଲା ପିଇଲା ଡେଇଁଲା ଚାଲିଗଲା ଏ ମୃତ୍ୟୁ କେବେ ହବ ପ୍ରଭୁ ତେଣୁକରି କୃପା ବାୟୁ ଆପଣ ପଶିବେ
ଠାକୁର କାହାକୁ ଭଲ ପାଆନ୍ତି ନା ମତେ ଯିଏ ଭଲ ପାଏ। ଶେଷ ପଦଟି କହିକି ସମାପନ କରୁଛି। ଢେଙ୍କାନାଳର ଜଣେ ଭକ୍ତ ଚାଲିଛି ଠାକୁରଙ୍କର ଜନ୍ମୋତ୍ସବ, ସରିନି, ରାତି ପାଇଲେ ଜନ୍ମୋତ୍ସବ ହବ। ସିଏ ଆସିଲାଣି କହୁଛି ଏ ଦେହ ଯଦି ତାର, ଏ ଦେହ କ'ଣ ଗାଡ଼ି ଘୋଡ଼ାରେ ଯିବ? ଆମେ ତ ସମସ୍ତେ ସୌକିନ ହେଇଗଲାଣି, ସେଭଳିଆ ହେଇପାରିବନି। ତଥାପି ଯୋଉ ଭକ୍ତକୁ ଭଲ ପାଆନ୍ତି, ଚାଲି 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 କେତେ ଦିନ ଲାଗିଗଲା? 15-20 ଦିନ, ପ୍ରାୟ 15 ଦିନ କି 10 ଦିନ ଲାଗିଗଲା। କିନ୍ତୁ ଜନ୍ମୋତ୍ସବ ଦିନ ରାତି 4ଟାରୁ ପହଞ୍ଚିଛି। ମାତ୍ର ସିଏ କ'ଣ କରିଛି? ଗରିବ ଘର, ଭଗବାନ କୋଉଟାକୁ ଭଲ ପାଆନ୍ତି ନା ସୁଦାମାର ଖୁଦ ଭଜା, ତା ପାଇଁ ସ୍ୱାଦ, ସବରୀର ଅଣ୍ଡା ତା ପାଇଁ ସ୍ୱାଦ। ତନ୍ତୀ ଘରେ ଜନ୍ମ ହେଇଛନ୍ତି, କ'ଣ ନେବେ ଜନ୍ମୋତ୍ସବରେ? ନା ନେବେ ନିଜେ ବୁଣିଥିବା ହାତରୁ ଗୋଟେ ଝଜି, ମାତ୍ର 3.5 ହାତ 4 ହାତ। ପଇସା ସେମିତି ନାହିଁ, ଅଭାବ ଅନଟନର ସଂସାର ଭିତରେ ମୁଁ ତ କେମିତି ଯିବି? ତାଙ୍କ ସ୍ତ୍ରୀ ନା ସଖୀ, ତାଙ୍କ ବାବୁ ନା ଉଦୟନାଥ ବେହେରା ଇତ୍ୟାଦି, ଯାହା ମୁଁ ଶୁଣିଥିଲି ମହାପୁରୁଷ ଯିଏକି ଥିଲେ ପିତବାସ ବାବା, ତାଙ୍କ ମୁଖରୁ ଶୁଣିଥିଲି ପଦେ କଥା ମନେ ପଡ଼ିଲା। ବାବାମାନଙ୍କ ପାଖରେ ସେ ସମୟରେ ସେବା କଲାବେଳେ ବାବା କହନ୍ତି ଠାକୁର କେମିତି ଭକ୍ତର ଭାବଟା କ'ଣ ଆସିଲେ ଚାଲି ଚାଲି। ପୁରସ୍ତମ ବାବା ଯୋଉଠି ରହୁଥିଲେ ଆପଣମାନେ ଦେଖିଛନ୍ତି, ଶାରଳା ସୁନ୍ଦରୀ ଯୋଉ ବର୍ତ୍ତମାନ ବି ଅଛନ୍ତି, ତ ସେଠି କହିଲେ ମୁଁ ତ ଦିନହୀନ କାଙ୍ଗାଳ, ମୁଁ ଆଉ ଠାକୁରଙ୍କ ପାଖକୁ ଯିବା ପାଇଁ ଯୋଗ୍ୟତା ନାହିଁ, ମୁଁ ତ ଯାଇପାରିବିନି। ଅନ୍ତର୍ଯାମୀ ଯଦି କୃପା କରି ଆସି ଏଇ ଗାମୁଛା ଖଣ୍ଡକ ନେବେ, ନହେଲେ ମୁଁ କାହା ହାତରେ ପଠେଇଦେବି। ଏତେ ଦୂରକୁ ଯିବା ପାଇଁ ବାମନ ହୋଇକିରି କୋଉଠି ଚନ୍ଦ୍ରକୁ ହାତ ବଢ଼େଇ ପାରିବି? ମନ କଥା ମନେ ରହିଲା। ଚନ୍ଦନ ଯାତ୍ରା ଏଇ ଜନ୍ମୋତ୍ସବ ପୂର୍ବ ଦିନ ରାତିରେ ଚାଲି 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 ଆସୁଛନ୍ତି। ମନ ମଧ୍ୟରେ ଭୃକ୍ଷେପ ନାହିଁ। କେତେ ଲୋକ କହୁଛନ୍ତି ମଉସା କୁଆଡ଼େ ଯାଉଛ? ଆମ ଶଗଡ଼ରେ ବସ। ନା ନା ନା, ଶଗଡ଼ରେ ବସିବି, ସୌଖିନ ରହିଯିବି, ଆଉ ମୋ ଠାକୁର କ'ଣ ମତେ ଅନେଇବେ? ନାଇଁ, ତମ ଭାଇ ଯାଅ। ଚାଲି ଚାଲି ଯିଏ ଯାହା ବାହନ ଦେଲା ମନା କଲେ, ଚାଲି ଚାଲି ଆଇ ଥକା ହେଇକିରି ଜନ୍ମୋତ୍ସବ ରାତି ପୂର୍ବ ଦିନ ରାତିରୁ 2ଟା ରାତି 1-2ଟା ରାତି ହବ ଆସିକି ସେଇ ଗଛ ମୂଳେ ଶୋଇଲେ। କ'ଣ ଆଣିଥିଲେ ନା ଅଖା ଖଣ୍ଡେ ଧରି ଆଇଥିଲେ। ଅଖାଟି ପକେଇଲେ, ସେ ଯୋଉ ବସ୍ତ୍ର ଖଣ୍ଡେ ପିନ୍ଧିଛନ୍ତି ତା ଦେହରେ 50 ପ୍ରକାର କଣା। ଗରିବ ଲୋକ ଏତେ କୋଉଠି ନେବେ? କହିଲା ପ୍ରଭୁଙ୍କୁ ଖାଲି ଗାମୁଛା ଖଣ୍ଡକ ଦେବି, ସେତିକି ଯଦି ସ୍ୱୀକାର କରିବେ ଜନ୍ମଦିନରେ କେତେ ପାଟ କେତେ ପିତାମ୍ବରୀ ଠାକୁରଙ୍କ ପାଖକୁ ଆଣିଦିଏ, ମୋର ଏଇଟାକୁ କୋଉଠି ଅନେଇବେ? ହଁ ନିଶ୍ଚିତ ଅନେଇବେ, ବିଶ୍ୱାସ ହେଉଛି ନେବେ। ଠାକୁର ପରା ସେ ନେବେନି, ହେଲେ ମୁଁ ଯାଇକି ଦେଇପାରିବିନି, ସେ ସାହସ ନାହିଁ। ଆସିଲେ, ଶୋଇପଡ଼ିଲେ, ଥକାରେ ଶୋଇପଡ଼ିଛନ୍ତି, ଦେହ ଜ୍ଞାନ ନାହିଁ। ଠାକୁର ଚୈତନ୍ୟ ପାଣି ଯୋଉ ବାବାମାନଙ୍କର ସବୁ ଥାଏ, ସେଦିନ ଥିଲା ମାନେ ପୁରାତନ ସନାତନ ବାବା ଜଣେ ଥିଲେ। ଏଇ ସନାତନ ବାବା ନୁହଁ, ଆଉ କଣ୍ଡ୍ରୀ ବାବା ଥିଲେ। ଦେଖିଲେ ଠାକୁର ଉପର ମହଲାରେ ଟର୍ଚ୍ଚ ପକେଇଲେ। ଆପଣମାନେ ଦେଖିଛନ୍ତି ସେ ଟର୍ଚ୍ଚ, ଗୋଟିଏ ଟର୍ଚ୍ଚ ପକେଇବେ ଭଗବତୀଙ୍କ ପାଖକୁ ମା ଠାକୁରଙ୍କ ଟର୍ଚ୍ଚ ପଡ଼ିବ ମାନେ ସାରା ସାତପଡ଼ା କ'ଣ ଆପଣମାନଙ୍କ ପଡ଼ାରେ ସେ ଠାକୁର ପକେଇଲେ ମାଙ୍କ ପାଖକୁ ରାତି ଅଧରେ ଆସନ୍ତି, ମାଙ୍କ ସହିତ ଭେଟ ହୁଏ। ଏ ବ୍ରଜ ଚାଲିଗଲେ, ବ୍ରଜ ଯେ ପୂଜାରୀ ଥିଲେ ଆମକୁ କହୁଥିଲେ, କହିଲେ ବାବା ରାତି ଅଧରେ ଥରେ ଯାଉଥାଏ, ମହାଷ୍ଟମୀ ଚାଲିଥାଏ, ମାଙ୍କ ଭୋଗ ମସ୍ତକ ନେଇଯାଉଛି, ସିଆଡ଼ୁ ଚଣ୍ଡୀ ଚାମଟ ଭେଡ଼ି ଆଇଲେଣି। ଠାକୁର ଏ ସମୟରେ ଖାଲି କୌପୁନୀ ପିନ୍ଧିକି ଆସୁଛନ୍ତି। କହିଲେ ଏ ବ୍ରଜ କିରେ କୁଆଡ଼େ ଯାଉଛୁ? ତତେ କ'ଣ ଜଣାପଡ଼ୁନି? ଠାକୁରଙ୍କ ପାଟି ଶୁଭିଲା, ଜାଣୁଛୁ ଏପଟେ ସବୁ ଚଣ୍ଡୀ ଚାମଟ ମାନେ ଅଛନ୍ତି, ଧରିକି ଯାଉଛୁ ମା ଭୋଗ। ଏବେ କ'ଣ ହେଇଥାନ୍ତା ପରିସ୍ଥିତି? ଠାକୁର ଠିଆ ହେଇଯିବେ। କହିଲା ଆପଣ ତ ଅଛନ୍ତି, ମୋର ଆଉ କ'ଣ ହବ? ତ ଠାକୁର କଣ୍ଡିବ କହିଲେ ଶୁଣିଲ କୁଆଡ଼େ ଯାଉଛ? ଠାକୁର ଜାଣିଲେ। କଣ୍ଡିବ ନା ଆଜ୍ଞା ହଁ, ଏଇଟା ଆସିଲ, ଏ ତେଲଟା ଟିକେ ଧରିଲ। ଠାକୁର କ'ଣ କହିଲେ? କେଡ଼େ ଦୟାଶୀଳ ତୁ ଭାବଗ୍ରାହୀ, ସଂସାରୀ ମିତ୍ର ଅରିନାହି, ତୁମେ କରା
ଗିନାଟାକୁ ଧରେଇଦେଲି ନା ଆଜ୍ଞା କୁଆଡ଼େ ଯିବେ କେତେ ମାମତ୍କାର କଣ ତମେ ଧର ଗଲେ ଚାଲି ଚାଲି ଗଲେ ଠାକୁର ଦେଖିଲେ କହିଲେ ଟର୍ଚ୍ଚ ପକେଇଲେ ସିଏ ଶୀତ ଦିନ ଏଇ ଶୀତ ଦିନ ଥରହର ହେଇକି ଅଖାଟାକୁ ଘୋଡ଼େଇକି ଫାଳେ ଗୋଡ଼ ଠାକୁର ତେଲ ଗିନା ଧରିଲେ ଆଉ ଗୋଟେ ନୂଆ କମଳ ଭକ୍ତ ଦେଇଥିଲେ କହିଲେ ଏଇ କମଳଟାକୁ ଧର ବର୍ତ୍ତମାନ କେତେଟା ବାଜିଲାଣି ନା ଆଜ୍ଞା 2ଟା ପ୍ରାୟ ହବ ନା ହଉ କାଲି ଜନ୍ମଦିନ ଆଉ ଚାଲ ଠାକୁରଙ୍କୁ ଧଇଲେ ସେ କମଳ ଧଇଲେ ତେଲ ଗିନା ଧରିଲେ କହିଲେ କୁଆଡ଼େ ଯାଉଛନ୍ତି ମାମତ୍କାର କମି ତମେ ଚାଲ ଠାକୁରଙ୍କୁ କ'ଣ ପଚାରୁଛ କୁଆଡ଼େ ଯାଉଛ ନା ଆଜ୍ଞା ଭୁଲ ହେଇଗଲା ଆଉ ଜଣେ କିଏ ବାବା 2 ଜଣ ଥିଲେ କହିଲେ ଆଉ କିଏ ଯିବା ଦରକାର ନାହିଁ ଗଲି ତେଲ ଗିନାଟା ଧରିଲି ଠାକୁର କେତେ ଭକ୍ତଙ୍କୁ ଭଲ ପାଉଛନ୍ତି ଆପଣମାନେ ଜାଣିଥିବେ କହିଲେ ଗୋଟେ କାମ କର ଓଲିଲେ ସେ କପଡ଼ାଟା ତା ଏଇ କମଳଟା ପରେ ପକେଇବ ତା ଗୋଡ଼ଟା ଦେଖାଯାଉଛି ନା ହଁ ଆଜ୍ଞା ଟର୍ଚ୍ଚ ତ ପାଦରେ ଟିକେ ତେଲଟା ଲଗେଇଦେଲ ନା ଆଜ୍ଞା ନା ନା ମୋତେ ଦିଅ ତମେ କ'ଣ ଆଜ୍ଞା ମନ ଭିତରେ କ'ଣ ଭାବିଲେ କି ନାଇଁ ନାଇଁ ଆପଣ ଲଗେଇବେ ଲଗେଇଦେବ ଠାକୁରଙ୍କ ନିର୍ଦ୍ଦେଶ ଆରେ ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଋଷିମୁନି ମାନେ ତପସ୍ୱୀ ମାନେ ଆସିଲେ ଯେତେବେଳେ ରାଜସ୍ୱ ଯଜ୍ଞ ଯୁଧିଷ୍ଠିର କଲେ ସମସ୍ତ ପ୍ରକାର ଋଷିମୁନି ମାନେ ଯେତେ ଆସିଲେ ସେତିବେଳେ କ'ଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ କହିଲେ ସମସ୍ତଙ୍କୁ ସେବା ଦେଇଦେଲେ ମୋର ସେବା କାହିଁ ନା ଆପଣ ତ ପ୍ରଭୁ ଚପ ମୁଁ କି ପ୍ରଭୁ ତମେ ମୋର ବଡ଼ ଭାଇ ତମେ ଆଦେଶ କରିବା କଥା ମୋତେ ସେବା ଦଉନ କାହିଁକି ସେବା ପାଇଁ ମନ ପ୍ରାଣ ମୋର ବନ୍ଧା ଦେଲି ଆୟ ଚକ୍ରଧର ସେବା କ'ଣ ସେବା ମୋତେ ଦିଅ ତମେ ଯଦି ନଦେବ ନା ପ୍ରଭୁ ତୁମ ଇଚ୍ଛା କ'ଣ ନେବ ଆମେ ଜାଣିନୁ ନା ଗୋଟିଏ ସେବା ବାକି ରହିଛି ଏ ଋଷିମୁନି ମାନେ ତପସ୍ୟା କରିକି ସମସ୍ତଙ୍କୁ ଡକା ହେଇଛି ଋଷିମୁନି ମାନେ ଆସିବେ ତାଙ୍କର ପାଦ ଧୋଇବାର ସେବାଟା ମୁଁ କରିବି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଋଷିମୁନି ମାନେ ଆସିଲେ ସମସ୍ତଙ୍କର ପାଦ ଧୋଇଲେ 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 ଶେଷରେ ସେ ସେବା କରିବାର ଆକୁଳ ବ୍ୟାକୁଳ ପ୍ରଭୁ ଲାଷ୍ଟକୁ ଦୁର୍ବାସା ମୁନି ଜାଣିଛନ୍ତି ଯେ ଏୟା କଲେ ମୋତେ ଅଭିଶାପଟା ମିଳିବ ମୋର ଯିବାକୁ ପଡ଼ିବ ସବୁ ଜାଣିଛନ୍ତି ଦୁର୍ବାସାଙ୍କ ପାଖରେ ଥୋଇଦେଲେ ଗୋରଦା ଦୁର୍ବାସା ଧୋଇଲେ ଦେଲେ ଜାଣିକି ଟିକେ କାଣି ଆଙ୍ଗୁଠି ପାଖରେ କାଦୁଟି ଛାଡ଼ିଦେଲେ ଦୁର୍ବାସା ତ ଦୁର୍ବାସା ଏକଦମ କ୍ରୋଧ କହିଲେ କୃଷ୍ଣ ତୁ ନିଜକୁ ଭଗବାନ ଭାବୁଛୁ ମୋ ପାଦରେ କାହିଁକି ସେ ଅଳିଆ ଛାଡ଼ିଲୁ ସେଇ ପାଦଟାକୁ ତୋର ତୀର ବୃଦ୍ଧ ହଉ ନା ଶିର ଧାର୍ଯ୍ୟ କରି ଭଗବାନଙ୍କର ଆପଣେଇ ନେଲେ ଅଭିଶାପକୁ ପ୍ରଭୁ କହିଲେ ଯଦି ଋଷିମୁନି ମାନେ ଆସିଲେ ତାଙ୍କ ପାଦ ଧୋଇଦେଲେ ଏଠି ତମେ କିଛି କରିପାରିବନି ତ ପାଦଟା ପାଖରେ କହିଲେ ଥୋଇଦିଅ ପାଦରେ ଟିକେ ଲଗେଇଦେଲେ କହିଲେ କମଳଟା ଘୋଡ଼େଇ ଦିଅ ସକାଳ ପାଇଗଲା ରାତି ପାଇଗଲା କୁହୁଡ଼ି କୁହୁଡ଼ି ହେଇଛି ଉଠ ଦେଖିଲା ମୁଁ ତ ଅଖା ଘୋଡ଼େଇଥିଲି ଅଖାଟା କାଢ଼ି କମଳ କିଏ ଦେଲା ପାଖରେ ତ ତେଲ ନାହିଁ ସକାଳୁ ତେଲ କହିଲା ମୁଁ ତେଲ ଟିକେ ଆଣି ଭାବିଥିଲା ତେଲ ଟିକେ ଗାଧେଇ ପାରିବିନି ଉଖୁରାଟାରେ କେମିତି ଗାଧେଇବି ଦାନ୍ତ କାଠି ନାହିଁ ଠାକୁରଙ୍କ ଦାନ୍ତ କାଠି ତେଲ 2ଟି ଜାଗା ଥୋଇ ଦେଇକିରି କହିଲେ ଏଥର ଚାଲ ପାଦ ଚିପି ଚିପି ଚାଲ ଯଦି ଉଠିଯିବ ନା ସିଏ ଆଉ ଏଇନେ ରହିପାରିବନି ଅନ୍ତର୍ଯାମୀ ଅନ୍ତର କଥା କହିଲେ ଏଥର ଅନ୍ଧାରରେ ଠାକୁର ଚାଲି ଆସିଲେ ଆସିଛନ୍ତି ରାତି ପାଇଲାଣି ଜନ୍ମ ଉତ୍ସବରେ କିଏ କହୁଛି ମୋ ପାଟଟା ଠାକୁର ପିନ୍ଧିବେ ଇଏ କହୁଛି ମୋ ପାଟଟା ପିନ୍ଧିବେ ଇଏ କହୁଛି ମୋ ପାଟଟା ପିନ୍ଧିବେ ସବୁ ଲାଇନ ଲଗେଇଛନ୍ତି କୃଷ୍ଣା ମା ଯାଇ କହିଲେ ଭାଇଆ ଏତେବେଳ ହେଲାଣି ଆଉ କାହିଁ ଉଠୁନ ନା ଏବେ ନାହିଁ ଟିକେ ଲେଟ୍ ଅଛି ଏବେ ନାହିଁ ଆଉ ଟିକେ ଲେଟ୍ ଅଛି 5ଟା ପରେ ହେଲାଣି ଏବେ ନାହିଁ ଆଉ ଟିକେ ଲେଟ୍ ଅଛି 7ଟା ବାଜିଗଲାଣି ଠାକୁର ଆସୁନାହାନ୍ତି ନା ମୁଁ ଯିବିନି ଏ କୋଉ ପାଟ ପିତାମ୍ବରରେ ସନ୍ତୋଷ ନାହିଁ ଠାକୁର ଚାହିଁଥିଲେ ତ ଯୋଉ ଘର ମାନଙ୍କରେ ଭକ୍ତମାନେ ଅଛନ୍ତି ସେମାନେ ପାଖରେ ଯାଇଥାନ୍ତି ବଡ଼ ବଡ଼ିଆ ଭକ୍ତ ଚାହିଁଥିଲେ ତ ଯାଇକିରି ଯୋଉ ଠାକୁର କହିଲେ ନା ନା ଯିଏ ଘରେ ଅଛନ୍ତି ତାର ମୁଁ ନୁହଁ ଯିଏ ବାହାରେ ପଡ଼ିଛି ମୁଁ ତାର ଆଉ ସିଏ ଥକି ଯାଇଥିଲେ ମୁଁ ତାର ସେବା କରି ମୋତେ ଭକ୍ତ ସିନା ଦର୍ଶନ କରିବାକୁ ଆସିଛନ୍ତି ମୁଁ ଭକ୍ତକୁ ଦର୍ଶନ କରିବାକୁ ଯାଉଛି କିଏ ସିନା ତୁମ ପାଖକୁ ଦର୍ଶନ କରିବାକୁ ଯାଏ ତମେ କ'ଣ ଭକ୍ତ ପାଖକୁ ଆସନ୍ତୁ ଠାକୁର ଅମୃତ ଗୀତ ଲେଖିଛନ୍ତି ତୁମ ପାଖକୁ ସିନା ଭକ୍ତ ଆସନ୍ତା ତୁମେ କ'ଣ ଭକ୍ତ ପାଖକୁ ଯାଉଛ ନା ସେଇଭଳିଆ ନିଷ୍କାମ ପ୍ରେମୀ ଭକ୍ତ କିଏ ସେଇ ଯୋଉ ଉଦୟ ଠାକୁର କହିଲେ 9ଟା ବାଜିଗଲା
କହିଲା ବର୍ତ୍ତମାନ ସେ ଗାଧେଇ ସାରିଛି। ସେଠି ବାବା ମାନଙ୍କୁ କହିଲେ ତୁମେ ଯାଅ, ଏପଟେ ପ୍ରବଳ ଭକ୍ତ, ଏଇ ଆଗପଟେ ନିଶୁଣିଟା ପକେଇବ। ଗୋଟେ ନିଶୁଣି ଥିଲା, ସେଇ ଆଗପଟେ ନିଶୁଣି ପକେଇଲା। କହିଲା ସେ ଯୋଉ ଭକ୍ତ ପାଖରେ ଧୋତି ବି ଆଣିନି। ଠାକୁର କହିଲେ ବାବା ଜଣକୁ କଣ୍ଢେଇବାକୁ ନା ଭରତଙ୍କୁ ଆଦେଶ, ଭରତଙ୍କୁ କହିଲି ଯାଅ ଏଇ ଲୁଗା ଦବ, ସେ ପିନ୍ଧିବ, ତାକୁ ଟିକେ ତିଳକ କରିଦବ। ଭଗବାନ ତିଳକକୁ ଭଲ ପାଆନ୍ତି। କାହିଁକି ନା ହରି ମନ୍ଦିର ତିଳକଟେ ଯଦି ଥିବ, ମସ୍ତକରେ ଭକ୍ତର ଭୂଷଣ ତିଳକ, ମା ମାନଙ୍କର ମସ୍ତକରେ ସିନ୍ଦୁର ଶୋଭା, ସ୍ୱାମୀ ଅଛନ୍ତି। ତମେ ମତ ସମସ୍ତେ ଆମେ ସ୍ତ୍ରୀ, ଆମେ ନୀଳାଚଳ ନିବାସ ନିତ୍ୟା ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥ କଦାଚିତ କାଳିନ୍ଦୀ ତବେ ବିଭିନ୍ନ ସଙ୍ଗୀତ କରବ ମୁଦା ଭେ ନାରୀ ବଦନ କୋମଳ ସ୍ୱାଦନ୍ତ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣ ସାର୍ଥକ। କଣ କହୁଛନ୍ତି? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହଉଥିବା ଆନନ୍ଦ କୁମାର। ସିନ୍ଦୁର ଲଗେଇଥିଲେ ପ୍ରଭୁ କଣ କହିବେ? ଯେତେବେଳେ କାଳ ଆସିବ, ଯଦି ଚନ୍ଦନ ଟୋପାଟି ଥିବ, କାଳ ସ୍ପର୍ଶ କରିବା କଷ୍ଟ ହେଇଯିବ। କିନ୍ତୁ ଆମ ମଥାରେ ସିନ୍ଦୁର ନେଇ ପ୍ରଭୁଙ୍କର କାହିଁକି ଭକ୍ତ ଟୋପେ କିଏ କହିଲେ କଣ ମିଳୁଛି ତମକୁ? ତମେ ପରା ଶରଣାଗତ ହେଲ, ଶରଣାଗତ ହେଲା। ମସ୍ତକରେ ଟିକେ ଚନ୍ଦନ ଲଗେଇବା, ଶରଣାଗତ ହେଲା। ଠାକୁରଙ୍କର ଆଶ୍ରିତ ହେଇଛନ୍ତି, ଲକେଟ ଲଗେଇବା। 50 ଲୋକ କଥା କହିଲେ ଶୁଣିବନି, ତ ଠାକୁର କହିଲେ ଇଏ ମୋର ଭକ୍ତ, ଭକ୍ତ ଲାଗି ମୋର ତନୁ, ଏଣୁ ଭକ୍ତ କଥା ମାନେ। ଠାକୁର ସିଧା ପହଞ୍ଚିଲେ, ତାକୁ ପୁନଃ ମୁଁ ଯିବିନି ମତେ କାହିଁ ନେଉଛନ୍ତି, ମୁଁ ଆଜ୍ଞା କିଛି ଆଣିନି। ନା ତୁ ପରା ଦୋବଜା ଧରି ଆସିଛୁ। ଠାକୁର କହିଲେ ତା ସ୍ତ୍ରୀ ଯିଏକି ସୁନ୍ଦର ଭାବରେ ଭକ୍ତମଣି ମା, ସେ ଦୋବଜା କରୁଛି, କିଛି ନାହିଁ, ଗାମୁଛା କ'ଣ ଧରିକି ଧରି ତାକୁ ଉପର ଆଡ଼ୁ ଠେଲି ଠେଲି ନେଲେ। ଭକ୍ତମାନେ ହରିବୋଲ କରୁଛନ୍ତି, ନାରାୟଣ ସ୍ୱାମୀଙ୍କର ଜୟ, ଅଭିନବ ସୁନ୍ଦର ଜୟ, ଆନନ୍ଦ କଲା ହରିବୋଲ ହୁଳହୁଳି ପଡୁଛି। ଭକ୍ତମାନେ କହିଲେ ହେ ଭଗବାନ, ଆମେ କୋଉ ଭକ୍ତରୁ ଇଏ କିଏ ଗୋଟେ ତାକୁ ଧରିଦେଲା, ତାକୁ ଧୋତି ପୋତି ପିନ୍ଧେଇକି ଉପରୁ ନେଇଗଲେ। ଠାକୁର କହିଲେ ତୁମେ କ'ଣ ଆଣିଛ ଦେଖେଇଲ, ମତେ ଭାରି ଭୋକ ଲାଗିଲାଣି, ଦିନ 9ଟା ହେଲାଣି। ନା ମୁଁ କ'ଣ ଆଣିଛି ଦେଖେଇଦେଲେ। ସୁଦାମାକୁ ସେଦିନ ଦେଖେଇଥିଲେ, କ'ଣ ଆଣିଛ? ନା କିଛି ଆଣିନି, ଖୁଦ ମଣୁକ ଟାଣି ନେଇ ଖାଇ ଦେଇଥିଲେ। ଏଇଠି ମଧ୍ୟ ଅଭିନ୍ନ ସୁନ୍ଦର ଆନନ୍ଦରେ ସେ ଖୁଦ ମଣୁକ ଖାଇଦେଲି, ଦୋବଜାକୁ ଖାଇଦେଇକି କହିଲେ କେଡ଼େ ସୁନ୍ଦର ଗାମୁଛା ଆଣିଛ, ଏଭଳିଆ ଗାମୁଛା କି କ'ଣ ଦବ? ଦେଖିଲ ଏ ପାଟ କ'ଣ ହବ? କାଢ଼େ ସବୁ କାଢ଼ିଦେଲେ ସବୁ ଯାକ। କାହା ପାଠ କହୁନାହାନ୍ତିନି, କାହାର ରୂପ କହୁନାହାନ୍ତିନି। ଧନୀମାନି ଭକ୍ତ ହେଇଥିବ, ମୁଁ ଏତେ ଟଙ୍କା ଦେଇପାରୁଛି, ଏମାନଙ୍କୁ ଜମା ଆଣନ୍ତି। ସେ କାହାର ହୁଅନ୍ତି? ନା ଭକ୍ତର ଅଟୁ ଭଗବାନ। ଆଉ ଆମେ କ'ଣ ଯଦି ଭଗବାନଙ୍କ ଶରଣ ହେଲା ପରେ ଧନୀମାନଙ୍କର ଶରଣାପନ୍ନ ହବ, ଠାକୁରଙ୍କ ମନ ଦୁଃଖ ହବ। ମୋ ପ୍ରତି ଭରସା ନାହିଁ, ତା ପ୍ରତି ମୋ ପ୍ରତି ଭରସା କର। ଯେତେବେଳେ ସୁଦାମାର ତିନିଟା ମୁଠା ଖାଇଦେଲେ, ଶେଷରେ ସୁଦାମାକୁ ସବୁ ଦେଇଦେଲେ। ନିଷ୍କାମ ପ୍ରେମ ଭକ୍ତି କଲେ। ଆରେ ସିଙ୍ଗାଳି ବହି ଯାଉଛେ, ଆଖିର ନିନ୍ଦା, ମୋ ଠାକୁର କହି କାନ୍ଦୁଥାନ୍ତି। ଠାକୁର ନିଜେ ହାତରେ ପୋଛି ଦେଉଛନ୍ତି ଆଖିକୁ। ଠାକୁର କହିଲେ ଶୁଣ, ଯେତେ ଦିନ ରହୁଛ ରୁହ, ଆନନ୍ଦରେ ଠାକୁରଙ୍କ ଲୀଳାଧାମରେ ରହିକି ତମେ ଯାଅ। ପ୍ରଭୁ ମୁଁ ତ କିଛି ଆଣିନି। ନା ତୁମେ ଏତେ ଦୂରରୁ ଚାଲି ଚାଲି ଆସିଛ, ମୋ ପାଇଁ କେତେ କଷ୍ଟ ଭୋଗିଛ, ଏଇ ଜାଗାରେ ଅଛି ବୋଲି ତମେ କେତେ ଭଲ ପାଇଛ, ତମେ ବିଶ୍ୱାସ ହରେଇନ, ଭରସା ହରେଇନ, କେତେ କଷ୍ଟ ଜୀବନରେ ପାଇଛ। ତୁମକୁ ଆଜି କହୁଛି, ତୁମେ ଆଜିଠାରୁ ଆଉ ଭରସା ହେବନି। ଅନ୍ତିମ ସମୟ ଆସିଲେ ତୁମେ ଏଇଭଳି ବୈକୁଣ୍ଠ ଲୀଳା ଧାରଣ କରିବ। ଅର୍ଥାତ୍ ଆମେ ଠାକୁରଙ୍କୁ କହୁଛେ ସବୁ ଆମର, ପ୍ରଭୁ ଆମର, ମୋର ଠାକୁର। ଯେଉଁଦିନ ସିଏ କହେ ତୁ ମୋର, ବାସ୍ କାମ ସରିଲା। ଆନନ୍ଦ କବାର ଆମେ ଏତିକି କହିବା, ଠାକୁରେ ଆମେ ସିନା ଆପଣଙ୍କୁ ମୋର କହୁଛୁ, ହେଲେ ଆମେ ଆପଣଙ୍କର ହେଇପାରୁନୁ। ଯେଉଁଦିନ ଆପଣ ମୋର କହିବେ ମତେ, ଏ ମୋ ପରୀକ୍ଷିତ ତୁ, ମୋର ସୁଦାମ ତୁ, ମୋର ଅମକ ତୁ କହି ଯଦି ଆଲିଙ୍ଗନ କରିଦେବେ, ସେଦିନ ମୋର ଆଉ କିଛି ଦରକାର ନାହିଁ। ମୁଁ ସବୁ ପାଇଗଲି ଠାକୁରେ, ସବୁ ପାଇଗଲି। ଆନନ୍ଦ ରାତି ପାଇଲେ ପୁଣି ସତ୍ସଙ୍ଗ। ଯାହା ହଉ, ଠାକୁରଙ୍କ ଜନ୍ମୋତ୍ସବ ଆସନ୍ତା 18 ତାରିଖରେ, ଏ ବର୍ଷ ମଧ୍ୟ ଠିକ୍ ତାଙ୍କ ଜନ୍ମଦିନ ଯେଉଁ 1904 ମସିହାରେ 18 ତାରିଖ ସୋମବାରରେ ଜନ୍ମ ଠାକୁର ଗ୍ରହଣ କରିଥିଲେ, ସେଇ ପାଖାପାଖି ରବିବାର ବୋଧେ ପଡ଼ୁଛି। ଯାହା ହଉ, ସେଇ 18 ତାରିଖ ପଡ଼ୁଛି, ସେଇ ମକର ସଂକ୍ରାନ୍ତି 5 ଦିନ ଯାଉଛି। ଇଏ ଗୋଟେ ଆର ବର୍ଷ ଠାକୁର ମା ଚାଲିଗଲା, ସଚଳା ମା, ଗାଁରେ କିଛି ଅସୁବିଧା ଯୋଗେ ଠାକୁରଙ୍କ ଜନ୍ମୋତ୍ସବ ହେଇପାରିଲାନି। ହୁଏତ ତାଙ୍କ ଲୀଳା ତାଙ୍କୁ ଗୋଚର କାହିଁ କଲେନି, ଭଗବାନଙ୍କର ଇଚ୍ଛା। ତେଣୁ ଠାକୁରଙ୍କ ସହ ଇଚ୍ଛା ପୂର୍ଣ୍ଣ ହଉ। ଭକ୍ତମାନେ ସମସ୍ତେ ଯାଇ ନିଜ ନିଜ ସେବାରେ ପ୍ରଭୁଙ୍କ କାର୍ଯ୍ୟରେ ଆପଣମାନେ ସହଯୋଗ କରିକି ମନ ନିର୍ମଳ କରି କାର୍ଯ୍ୟ କରିବେ। ମନରେ କିଞ୍ଚିତ୍ ଶରୀର ଅଛି,
ଦୋଷ ଆସିବ, ଈର୍ଷା ଆସିବ, ତାକୁ କାଟି ଦେଇ ଏଗୁଡ଼ା ସବୁ ବାଟ ବନ୍ଦ କରିଦିଅନ୍ତି। ମନକୁ ରାଜା କରିଦେଇ ଆତ୍ମା ସହିତ ଭେଟାନ୍ତିନି। ତେଣୁକରି ଆପଣ ମନକୁ ଧକ୍କା ମାରିଦେଇକି ସୁମନ ପଥରେ ଯାଇକି ସବୁ ଯାକ କଥାକୁ ପ୍ରେମାନନ୍ଦ ମହାରାଜ କହିଲେ ମନକୁ ଅନେକ ପ୍ରକାର ମଇଳା ଆସିବ, ତାକୁ ତୁମେ ସିନା ତଡ଼େଇ ତଡ଼େଇ ଗଲେ ତାକୁ ପାଇବ, ନହେଲେ ତ ସିଏ ତମକୁ ଜାବୁଡ଼ି ବସେ, ତମେ ଆଉ ତାକୁ କ'ଣ ପାଇବ। ନାରାୟଣ ସ୍ୱାମୀ କି ଜୟ। ସର୍ବେ